ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ବୀମା ସଖୀ ସ୍କିମ୍ ବା ବୀମା ସଖୀ ଯୋଜନାରେ ଯେଉଁ ନୂଆ ଜବ୍ ବା ଷ୍ଟାଇପେଣ୍ଡ ମିଳୁଛି ମହିଳାମାନଙ୍କୁ, ତା ବିଷୟରେ ଆଜିର ଭିଡ଼ିଓ ଅଛି। ସେଇଟା କ'ଣ, ସେଇଟା କେଉଁମାନେ ଲାଭ ପାଇପାରିବେ, ମିନିମମ୍ ଯୋଗ୍ୟତା କ'ଣ, ଏଣ୍ଡ ଆପଣ କେମିତି ଆପ୍ଲାଏ କରିବେ, ତାର ବି ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କଭର୍ କରୁଛି। ସବୁବେଳେ ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଉ କିଛି ନା କିଛି ନୂଆ ଶିଖିବା ପାଇଁ ବେଲ୍ ଆଇକନ୍ ନିହାତି ଦବାଇକି ଯାଆନ୍ତୁ। ତ ଦେଖନ୍ତୁ, ଆରମ୍ଭ କରିବା ଭିଡ଼ିଓ ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣ ଏହାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ କେଉଁଠି ବି ଦେଖୁଛନ୍ତି, ଦେନ୍ ଫୁଲ୍ ଭିଡ଼ିଓ ଆସିକି ମୋର ଚ୍ୟାନେଲରେ ଦେଖିଦେବେ, ସଞ୍ଜୟ ଦାସ 1995 ସର୍ଚ୍ଚ କରନ୍ତୁ। ତ ଆରମ୍ଭ କରିବା ପ୍ରଥମେ ସ୍କିମ୍ ଉପରେ, ପ୍ରଧାନମନ୍ତ୍ରୀ ବୀମା ସଖୀ ସ୍କିମ୍ କ'ଣ, ଠିକ୍ ଅଛି? ଆଉ ଏଇଟା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ LIC ଥ୍ରୋରେ ଆପଣମାନଙ୍କୁ ଦିଆଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭଲ ଲାଗିଲେ ଗୋଟେ ସେୟାର, ଗୋଟେ ଲାଇକ୍, ଖରାପ ଲାଗିଲେ କମେଣ୍ଟରେ କହିକି ଯିବେ। ଚାଲନ୍ତୁ, ସବୁଠୁ ପ୍ରଥମେ କହିଦେଉଛି, LIC ବୀମା ସଖୀ ସ୍କିମ୍ MCA ସ୍କିମ୍ ଇଜ୍ ଏ ଷ୍ଟାଇପେଣ୍ଡେରୀ ସ୍କିମ୍। ଏଇଟା କେବଳ ଷ୍ଟାଇପେଣ୍ଡ ମିଳିବ ଆପଣଙ୍କୁ 3 ଇୟର୍ ପାଇଁ, ଏକ୍ସକ୍ଲୁସିଭଲି ଫର୍ ଓମେନ୍ସ, କେବଳ ଓମେନ୍ସ ମାନଙ୍କ ପାଇଁ ବା ସ୍ତ୍ରୀ ଲୋକ ପାଇଁ। ମିନିମମ୍ କ୍ୱାଲିଫିକେସନ୍ ଅଛି 10th, ଆଉ ବୟସ ଅଛି 18ରୁ 70 ଭିତରେ। ଯେମାନେ ବି ମହିଳା ଅଛି ସେମାନେ ପକେଇ ପାରିବେ, ସେମାନେ ଷ୍ଟାଇପେଣ୍ଡ ପାଇବେ। କେତେ ଷ୍ଟାଇପେଣ୍ଡ ପାଇବେ? ଫାର୍ଷ୍ଟ ଇୟର୍ କମ୍ପେନ୍ସେସନ୍ ମିଳୁଛି ତାଙ୍କୁ 48,000ର, ଠିକ୍ ଅଛି? ଫାର୍ଷ୍ଟ ଇୟର୍ରେ ତାଙ୍କୁ 7,000 ପର୍ ମନ୍ଥ ହିସାବରେ ମିଳିବ। ଦେନ୍ ସେକେଣ୍ଡ ଇୟର୍ରେ 6,000, ଥାର୍ଡ ଇୟର୍ରେ 5,000। ତା ସହିତ ତାଙ୍କର 65% ପଲିସିରୁ ଆପଣଙ୍କୁ କମ୍ପେନ୍ସେସନ୍ ମଧ୍ୟ ମିଳିବ, ଠିକ୍ ଅଛି? ତ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ, ସମସ୍ତେ କହିପାରିବେ 18ରୁ 70 ବୟସ ମହିଳା। କିନ୍ତୁ ଯେଉଁମାନେ LIC ର ଏଜେଣ୍ଟ ଅଛନ୍ତି ତାଙ୍କ ରିଲେଟିଭ୍ ମାନେ ନୁହେଁ, ଯେମିତି ପ୍ୟାରେଣ୍ଟସ୍, ବ୍ରଦର, ସିଷ୍ଟର, ସ୍ପାଉସ୍, ଚିଲ୍ଡ୍ରେନ୍, ଏମାନେ ପକେଇ ପାରିବେନି ବା ଏମାନେ ଏଲିଜିବୁଲ୍ ନୁହନ୍ତି, ବାକି ସମସ୍ତେ ପକେଇ ପାରିବେ। ଦେନ୍ ଚାଲନ୍ତୁ ଜଲ୍ଦି ଜଲ୍ଦିରେ ମୁଁ କହିଦେଉଛି ଆରମ୍ଭ କେମିତି କରିବେ, ବା ଏହା ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ପକେଇ ଦେଇଥାଉ, କିଛି ପଇସା ପଡ଼ୁନି ଚାର୍ଜେସ୍ ଫର୍ମ ପକେଇବା ପାଇଁ, ପକେଇ ଦେଇଥାନ୍ତୁ। ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ ଆସିଛି ତାର ଫାଇଦା ଉଠାଇବାର କିଛି ଆପତ୍ତି ନାହିଁ। ସୋ ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ। ଏଣ୍ଡ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ପ୍ଲିଜ୍ ୟାର ଟିକେ ଆପଣମାନଙ୍କ ସପୋର୍ଟ ଦରକାର ଅଛି ବର୍ତ୍ତମାନ। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଏଣ୍ଡ ସବସ୍କ୍ରାଇବର ବହୁତ ଜଲ୍ଦି 100K କରାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ସ୍ପେଶିଆଲ ଗିଫ୍ଟ ନେଇକି ଆସୁଛି। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ଇଣ୍ଟରନେଟ୍ ଅନ୍ କଲା ପରେ ଆସିବେ ନିଜର କ୍ରୋମ୍ ବ୍ରାଉଜରକୁ, ସର୍ଚ୍ଚ କରିଦେବେ, ନହେଲେ ଡାଇରେକ୍ଟ ମୋର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ ଆପଣ ବୀମା ସାକ୍ଷୀ ଯୋଜନା ଆପ୍ଲାଏର, ଯେଉଁଟା LIC ର ପୋର୍ଟାଲ ହୁଏ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ LIC ଥ୍ରୋରେ କରଉଛି, LIC ଏଜେଣ୍ଟ ପାଇଁ, ତ LIC ର ଥ୍ରୋରେ ହିଁ ହେଉଛି। ଏଠି ଆସିଲା ପରେ ଟିକେ ପଢ଼ିଦେବେ ତା ବିଷୟରେ ସବୁ ଜିନିଷ, ମୁଁ ଯେଉଁଗୁଡ଼ା କହିଲି ଷ୍ଟାର୍ଟିଂରେ ସେ ହିଁ ଲେଖା ହେଇଛି, ବାକି ସେଗୁଡ଼ା ଇଂଲିଶରେ ଲେଖା ହେଇଛି, ମୁଁ ଟିକେ ଓଡ଼ିଆରେ ଅନୁବାଦନ କରିଦେଇଥିଲି। ନେକ୍ସଟ ଜିନିଷ ହେଉଛି ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଏସବୁ ଦେଖିଲା ପରେ ତଳକୁ ଯାଆନ୍ତୁ, କ୍ଲିକ୍ ହେୟାର ଫର୍ ବୀମା ସାକ୍ଷୀ, ଯୋଡ଼ି ଲେଖା ହେଇଛି, ଗୋଟେ ତୀର ମାରିଲି ତାହାରି ଉପରେ ଆଙ୍ଗୁଠିଟା ଚିପି ଦେବେ ମୋବାଇଲରେ। ତ ଆପଣଙ୍କୁ 2ଟା ପେଜ୍ ଓପନ୍ ହେଇଯିବ, ଗୋଟେ ବ୍ଲାଙ୍କ ପେଜ୍ ଯେଉଁଟାକୁ ଆପଣ ଖୋଲିବେନି। ତ ଏଇଟା କୌଣସି ଗ୍ଲିଚ୍ ପାଇଁ 2ଟା ପେଜ୍ ଓପନ୍ ହେଉଛି, ସେଥିପାଇଁ ଟିକେ କନଫ୍ୟୁଜନ୍ ହେଇଯିବ, କାହିଁକି ମୋର ତ କିଛି ଆସିଲାନି ଫର୍ମ। କିନ୍ତୁ ଦେଖନ୍ତୁ 2ଟା ପେଜ୍ ଆମର LIC ବୀମା ପ୍ରୋ ପରେ ମୋର ଅଟୋମେଟିକ 2ଟା ପେଜ୍ ଓପନ୍ ହେଇଗଲା। ସୋ ଆପଣ ଫାର୍ଷ୍ଟ ପେଜ୍ଟାକୁ କାଟିଦେବେ ଯେଉଁଟା ବ୍ଲାଙ୍କ ଲେଖା ହେଇଛି, ସେକେଣ୍ଡକୁ ପଳାଇବେ ଯେଉଁଟା ଫର୍ମ ଓପନ୍ ହେଇଛି, ଠିକ୍ ଅଛି? ସୋ ଏଇଟା ହେଉଛି ତାର ଫର୍ମ, ଏଇ ଚିରକୁଟ ଭଳିଆ ଫର୍ମ, 2-4ଟା ଜିନିଷ ଭରିଦେଲେ ସରିଗଲା। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଆପଣଙ୍କୁ ଗୋଟେ ଇମେଲ୍ ଆଇଡ଼ି ଏମିତି ଦେବାକୁ ପଡ଼ିବ, ଯେଉଁ ଇମେଲ୍ରେ ଆପଣଙ୍କୁ ଫର୍ଦର କମ୍ୟୁନିକେସନ୍ ହେବ, ମାନେ ଏଇଟା ଫର୍ମ ନୁହେଁ, ତାପରେ ବହୁତ ସାରା ଆପଣଙ୍କୁ ଫଟୋଗ୍ରାଫ ସହିତ ସବୁ ଜିନିଷ ପଠାଇବାକୁ ପଡ଼ିବ। ସୋ ଫାର୍ଷ୍ଟ ଜିନିଷ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଏତିକି ହିଁ କରନ୍ତୁ, ନେକ୍ସଟ ଜିନିଷ ଆପଣଙ୍କୁ ମେଲ୍ ଆସିବ, ୱେଟ୍ କରନ୍ତୁ। ସୋ ଜିନିଷ ଦେଖନ୍ତୁ କ'ଣ କ'ଣ ମାଗିଛି, ନେମ୍ ମାଗିଛି, ଜେଣ୍ଡର ଅଟୋମେଟିକ୍ ଫିମେଲ୍, କାରଣ ମେଲ୍ ପକେଇ ପାରିବେନି କି ଟ୍ରାନ୍ସଜେଣ୍ଡର ବି ପକେଇ ପାରିବେନି, ଡେଟ୍ ଅଫ୍ ବାର୍ଥ ରହିଛି। ଦେନ୍ ଏଣ୍ଟର ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି, ଆଡ୍ରେସ୍ ଅଛି 1-2 ହେଇକି, ଯେଉଁଟା ଆପଣ 8 ପୋଷ୍ଟ PS ଏମିତି କରିକି 2ଟାକୁ ଭରିଦେବେ। ଦେନ୍ ପିନ୍କୋଡ଼୍ ଦେଇଦେବେ, ବାସ୍ କାମ ସରିଲା। ତାପରେ ଜିନିଷ ଲାଗୁଛି, ପ୍ଲିଜ୍ ନୋଟ୍ ଦାଟ୍ ଏନେବୁଲ୍ ସବମିଟ୍ ବଟନ୍ ବିଲୋ ମେନ୍ସନ୍ ରେଡ଼ିଓ ବଟନ୍ ଭ୍ୟାଲ୍ୟୁ ମଷ୍ଟ ବି ନୋ, ଠିକ୍ ଅଛି? ଏଇଟା ନ କଲେ ହେବ ନାହିଁ ବୋଲି ଲେଖା ହେଇଛି, କାରଣ LIC ର ଏଜେଣ୍ଟମାନଙ୍କର କୌଣସି ରିଲେଟିଭ୍ ମାନଙ୍କୁ ଏ ସ୍କିମ୍ରେ ଆଭେଲେବୁଲ୍ ନାହିଁ। ସୋ ସେଇଟାକୁ ଆପଣ ନ କରିକି ହିଁ ଯିବେ, ଠିକ୍ ଅଛି? ତା ପୂର୍ବରୁ ମୁଁ ପିନ୍କୋଡ଼୍ଟା ଟିକେ ଏଣ୍ଟର୍ କରିଦେଉଛି, ନୋ ପିନ୍କୋଡ଼୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏଇ ଜିନିଷଟା ଯେଉଁ ୟେସ୍ ଅଛି, ନୋ ଅଛି, 2ଟା ୟେସ୍ କଲେ ଆପଣ ଇନ୍ଏଲିଜିବୁଲ୍ ହେଇଯିବେ, ସବମିଟ୍ ଅପ୍ସନ୍ ଆସିବନି, ତ ଆକୁ ନ କରିକି ହିଁ ଯିବେ। ଏହାର ମାନେ ହେଉଛି ଆପଣ ଜଣେ LIC ଏଜେଣ୍ଟର ପରିବାରର ଲୋକ, ସଦସ୍ୟ ବା ରିଲେଟିଭ୍ ନୁହେଁ, ଠିକ୍ ଅଛି? ଏତିକି କଲା ପରେ କ୍ୟାପ୍ଚାଟାକୁ ଏଣ୍ଟର୍ କରିବେ, ଯଦି ବହୁତ ଟାଇମ୍ ହେଇଯାଇଛି କ୍ୟାପ୍ଚାଟାକୁ ଥରେ ରିଫ୍ରେଶ୍ କରିକି ନୂଆ କ୍ୟାପ୍ଚା ଆସିଲେ ଏଣ୍ଟର୍ କରିବେ, ଦେନ୍ ସବମିଟ୍ ଅପ୍ସନ୍ ତଳକୁ ଆସିଯିବ। ମୁଁ କରିକି ଦେଖାଇ ଦେଉଛି ଆପଣଙ୍କୁ, କହିବେ ମୋତେ ସାର୍ ଦେଖାଇଲେନି, ଆମେ ଜାଣିପାରିଲେନି, ସବୁ କହିଦେଉଛି। ତ ଫାର୍ଷ୍ଟ ନେମ୍ରେ ଏଣ୍ଟର୍ କରୁଛି ମୁଁ ସଞ୍ଜନା ଦାସ, ଯେହେତୁ ସଞ୍ଜୟ ମୋ ନାଁ, ମୁଁ ମୋର କେହି ନାଇଁ ତ ସଞ୍ଜନା କରିଦେଲି। ତାପରେ ଡେଟ୍ ଅଫ୍ ବାର୍ଥ ଅଛି, ଯେଉଁଠି ଆପଣଙ୍କୁ ଡେଥ୍ ମନ୍ଥ ଇୟର୍ ହିସାବରେ ଦେବାକୁ ପଡ଼ିବ, 24/5/1995 ଦେଇଦେବେ ଏମିତି, ମଝିରେ ଯେଉଁ ଗାର ଗୁଡ଼ା ଅଟୋମେଟିକ୍ ପଳେଇ ଆସିବ। ଦେନ୍ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଆଭେଲେବୁଲ୍ ଥିବ ଇମେଲ୍ ଆଇଡ଼ି, ମୁଁ କହିଦେଉଛି ଆଉ ଥରେ, ମେଲ୍ ଆଇଡ଼ି ଇମ୍ପୋର୍ଟାଣ୍ଟ, ମେଲ୍ ଆଇଡ଼ି ଇମ୍ପୋର୍ଟାଣ୍ଟ।
ସୋ ତାକୁ କେବେ ଭୁଲିବେ ନାହିଁ। ନାଓ ଆପଣ ତଳକୁ ଚାଲନ୍ତୁ, ତଳକୁ ଯାଇକି କ'ଣ କରିବେ ନା ଏଇଟାକୁ ନ କରିବେ। କ୍ୟାପଚରଟା ବହୁତ ଟାଇମ୍ ହେଇଗଲାଣି, ତ ମୁଁ ତାକୁ ରିଫ୍ରେଶ୍ କରିଦେଉଛି। ଭିଡ଼ିଓ ରେକର୍ଡିଂ କରିବା ଚକ୍କରରେ ମୁଁ ଲେଟ୍ କରିଦେଲି। ତାପରେ ଆପଣଙ୍କୁ କ୍ୟାପଚର ଏଣ୍ଟର କରିବେ ଆଉ ସବମିଟ୍ ମାରିବେ, ତଳେ ଅପସନ୍ ଆସିଯିବ କ୍ୟାପଚର ଏଣ୍ଟର କରିବେ ଆଉ ସବମିଟ୍ ମାରିବେ, କାମ ସରିବ ଆପଣଙ୍କର। କ୍ୟାପଚର ଭେରିଫାଏଡ୍, ଫର୍ମ ସବମିସନ୍ ସକ୍ସେସଫୁଲ, ୟୁ ଆର୍ ଅଲରେଡି ରେଜିଷ୍ଟ୍ରେଡ୍ ଅନ୍ ଦ ସ୍ପନ୍ସର। ତ ଆପଣଙ୍କର ହେଲା ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ, ନେକ୍ସଟ ୱେଟ୍ କରିବେ ଆପଣଙ୍କର। ନେକ୍ସଟ ଆପଣଙ୍କୁ ଯେବେ ବି ସେମାନେ କମ୍ୟୁନିକେସନ୍ କରିବେ ତାଙ୍କ ଥ୍ରୁରୁ, ୱେଟ୍ କରନ୍ତୁ। ଆଉ ଇମେଲ୍ଟା ଯେଉଁଟା ବି ଦେଇଛନ୍ତି ସେଇଟାକୁ ବାରମ୍ବାର ଚେକ୍ କରୁଥିବେ, ରେଗୁଲାର ବେସିସ୍ର ଦିନକୁ ଥରେ ଲେଖାଏ, ଯେମିତି ମେଡିସିନ୍ ଖାଆନ୍ତି। ଦେନ୍ ଯେବେ ଆପଣଙ୍କୁ କିଛି ମେଲ୍ ଆସିଲା, ଆଉ ସ୍ପାମ୍ ବକ୍ସ ବି ଚେକ୍ କରୁଥିବେ, ଇନବକ୍ସରେ ବେଳେବେଳେ ଆସେନି ଜଣ ଜଣଙ୍କର, ତ ସ୍ପାମ୍ ବକ୍ସରେ ଭଲ କରି ଚେକ୍ କରୁଥିବେ, ବୁଝିପାରିଲେ। ସୋ ଏଭଳିଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମୁଁ ଜାଣିଛି କରିସାରିଥିବେ, ଯଦି କରିନାହିଁ କରିଦିଅନ୍ତୁ ୟାର।